ଘଟାଇଛି ହିଂସାରେ କୌଣସି ପରିସ୍ଥିତିରେ ବର୍ତ୍ତି ପାରିବେନି ଦୋଷୀ। ପୀଡ଼ିତ ପରିବାରକୁ ନ୍ୟାୟ ଦେବାକୁ ଯୋଗୀ ଆଦିତ୍ୟନାଥଙ୍କ ଆଶ୍ୱାସନା। ଲକ୍ଷ୍ନୌରେ ପୀଡ଼ିତ ପରିବାରକୁ ଭେଟିଲେ ଉତ୍ତରପ୍ରଦେଶର ବହରାଇଚ ମହାରାଜଗଞ୍ଜ ଅଞ୍ଚଳରେ ମା ଦୁର୍ଗାଙ୍କ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷରେ ଗୁଳିମାଡ଼ରେ ପ୍ରାଣ ହରାଇଥିବା ମନସୁର ଗାଁର ରାମଗୋପାଳ ମିଶ୍ରଙ୍କ ପରିବାରକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୀଡ଼ିତ ପରିବାରକୁ ଦେଇଛନ୍ତି ଆଶ୍ୱାସନା। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଯୋଗୀ କହିଛନ୍ତି, ଏଭଳି ସମୟରେ ଉତ୍ତରପ୍ରଦେଶ ସରକାର ସମ୍ପୂର୍ଣ୍ଣ ସମ୍ବେଦନଶୀଳତା ଓ ପ୍ରତିବଦ୍ଧତାର ସହ ପୀଡ଼ିତ ପରିବାର ସହ ରହିଛି। ପୀଡ଼ିତ ପରିବାରକୁ ନ୍ୟାୟ ଦେବା ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ଶୀର୍ଷ ପ୍ରାଥମିକତା ବୋଲି ଆଶ୍ୱସ୍ତ କରିଛନ୍ତି ଯୋଗୀ। ଏଭଳି ନିନ୍ଦନୀୟ ଓ ଅକ୍ଷମଣୀୟ ଘଟଣାରେ ଦୋଷୀଙ୍କୁ କୌଣସି ପରିସ୍ଥିତିରେ ବି କ୍ଷମା ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଯୋଗୀ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତ ପରିବାର। ଯୋଗୀ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଇଥିବା କହିଛନ୍ତି ବିଜେପି ବିଧାୟକ ସୁରେଶ୍ୱର ସିଂ। माननीय मुख्यमंत्री जी ने ही बुलवाया था अपनी ओर से। पीड़ित परिवार ने अपनी बात कही कि कड़ी कार्रवाई होनी चाहिए, उस पर उनका आश्वासन था कि कठोर से कठोर कार्रवाई होगी। जो भी दोषी होगा और जो इस घटना में शामिल रहा होगा उसके खिलाफ कड़ी से कड़ी कार्रवाई होगी। दूसरा, परिवार को 10 लाख रूपये की आर्थिक सहायता, एक मुख्यमंत्री आवास, शौचालय, आयुष्मान भारत का कार्ड और जितनी भी सरकारी योजनाएं हैं उनसे उस परिवार को लाभान्वित किया जाएगा। अघटन परे बहराइच रे बढ़ी सुरक्षा व्यवस्था। परिस्थिति नियंत्रणाधीन रही बेले दोषी को धरवा लगे पुलिस तार कार्यानुष्ठान जोरदार कर 12 कंपनी सशस्त्र सुरक्षा बल, 2 कंपनी सीआरपीएफ एवं 1 कंपनी रैपिड एक्शन फोर्स गोरखपुर अंचल पुलिस वर्तमान बहराइच रे दायित्व अच्छा। ଲୋକମାନେ ଗୁଜବରୁ ଦୂରେଇ ରହିବାକୁ ଅନୁରୋଧ କରିଛି ପୁଲିସ। ପରିସ୍ଥିତିରେ ସୁଧାର ଆଣିବାକୁ 4 ଜଣ ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ବହରାଇଚ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 30 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ 10 ଜଣଙ୍କ ବିରୋଧରେ ଏଫ୍ଆଇଆର୍ ହୋଇଛି ଏବଂ 4 ଜଣଙ୍କୁ ଗିରଫ କରାଯାଇଛି। ବହରାଇଚର ମହାରାଜଗଞ୍ଜ ବଜାରରେ ରବିବାର ଦିନ ମୂର୍ତ୍ତି ବିସର୍ଜନ ବେଳେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କ ଦ୍ୱାରା ଢେଲା ଫାଡ଼ ପରେ 2 ସମୁଦାୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ହିଂସାକାଣ୍ଡରେ ଗୁଳିମାଡ଼ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।